ମାଲକାନଗିରି ଜିଲ୍ଲା ପ୍ରଶାସନ ମାଲକାନଗିରି ଜିଲ୍ଲାରେ ହୋଇଥିବା ବନ୍ୟାର ପରିଚାଳନାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଯଦି ଜିଲ୍ଲା ପ୍ରଶାସନ ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାନ୍ତା, ତତ୍ସଙ୍ଗେ ସଙ୍ଗେ ଯେଉଁ ଓଡ୍ରାଫ୍ ଟିମ୍ ଠିକ୍ ସମୟରେ ବନ୍ୟା ପୂର୍ବରୁ, ଯେହେତୁ ପୂର୍ବ ଅନୁମାନ କରିସାରିଥିଲେ, ରାଜ୍ୟ ସରକାରଙ୍କ ତରଫରୁ, ଜଳବାୟୁ ବିଭାଗ ତରଫରୁ ଆସିଯାଇଥିଲା ଏର୍ଲି ୱାର୍ଣ୍ଣିଂ, ଯଦି ପୂର୍ବରୁ ଓଡ୍ରାଫ୍ ଟିମ୍କୁ ଠିକ୍ ଜାଗାରେ ନେଇକି ପହଞ୍ଚା ଯାଆନ୍ତା, ତାହେଲେ ବନ୍ୟାରେ ଏତେ କ୍ଷୟକ୍ଷତି ମାଲକାନଗିରି ଜିଲ୍ଲାରେ କଦାପି ହେଇନଥାନ୍ତା। ତତ୍ସଙ୍ଗେ ସଙ୍ଗେ ଯେଉଁ ପୋଲାଭରମକୁ ନେଇ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ପୋଲାଭରମ ଡ୍ୟାମ୍ ଏବଂ ପୋଲାଭରମର ବେକ୍ ୱାଟରରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଆଗାମୀ ଦିନରେ ଧ୍ୱଂସ ବିଧ୍ୱଂସ ହୋଇଯିବାର ସମ୍ଭାବନା ରହିଛି, ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାର ସମ୍ଭାବନା ରହିଛି। ସେଥିପ୍ରତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରି ତା ଉପରେ କିଛି ମଧ୍ୟ ସୂଚନା ନ ଦେବା ସମ୍ପୂର୍ଣ୍ଣ ଜିଲ୍ଲାବାସୀଙ୍କୁ ଅତିମାତ୍ରାରେ ବ୍ୟଥିତ କରିଛି। ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁ ମାଲକାନଗିରି ଜିଲ୍ଲା ତରଫରୁ ଯେ ଖୁବ୍ ଶୀଘ୍ର ସେ ଜଣାନ୍ତୁ ନିଜ ସରକାର ତରଫରୁ ଯେ ମାଲକାନଗିରି ଜିଲ୍ଲାର କେତେ କ୍ଷୟକ୍ଷତି ହେବ। ସଠିକ୍ ତଥ୍ୟ କାହା ପାଖରେ ମଧ୍ୟ ନାହିଁ ଏବଂ ବିଜେପି ସରକାର, ମୋହନ ମାଝୀଙ୍କ ସରକାର ସମସ୍ତ ଦୋଷ ଅନ୍ୟମାନଙ୍କ ଉପରେ ପେଲି ଦେଇ ନିଜେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଥରେ ସରକାରରେ ବସିଲା ପରେ ମାଲକାନଗିରି ଜିଲ୍ଲାର ସମ୍ପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କର। ସରକାର ଅନ୍ୟ ଉପରେ ଦୋଷ ଦେଇ ଖସି ପାରିବେ ନାହିଁ। ତତ୍ସଙ୍ଗେ ସଙ୍ଗେ କିପରି ଭାବରେ ଡ୍ୟାମ୍ ହାଇଟ୍କୁ କମ୍ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ କିପରି ଭାବରେ ଓଡ଼ିଶା ମାଲକାନଗିରି ଜିଲ୍ଲାକୁ ସୁରକ୍ଷିତ ରଖିବା ପାଇଁ ଏମ୍ବାର୍କମେଣ୍ଟ ତିଆରି ହେବ, ନଦୀ କୂଳରେ ଆଡ଼ିବନ୍ଧ ତିଆରି ହେଇକି ମାଲକାନଗିରି ଜିଲ୍ଲାକୁ ସୁରକ୍ଷିତ ରଖାଯିବ, ସେଥିପାଇଁ ତତ୍ପରତା ପ୍ରକାଶ କରନ୍ତୁ ଏବଂ ସମାଧାନର ବାଟ କାଢ଼ନ୍ତୁ। ଚୁପ୍ ବସିଲେ ହେବ ନାହିଁ, କାରଣ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର 12,500 କୋଟି ଟଙ୍କାର ଅନୁଦାନ ଦେଇସାରିଛନ୍ତି। ଆମ ପାଖରେ ଆଉ ସମୟ ନାହିଁ। 2 ମାସ ସମୟ ରହିଲା। 2 ମାସ ଭିତରେ ଯଦି କୌଣସି ସମାଧାନର ପନ୍ଥା ବାହାରେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଆଗାମୀ ଦିନରେ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯିବାର ସମ୍ଭାବନା ଅଛି। ୟାକୁ ଆଖି ଆଗରେ ରଖି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ସମାଧାନର ବାଟ କାଢ଼ନ୍ତୁ ଏବଂ ଓଡ଼ିଶା ଏବଂ ମାଲକାନଗିରି ଜିଲ୍ଲାକୁ ବଞ୍ଚାନ୍ତୁ।